Welcome to my channel Tarusmita lifestyle. ଆଜି ଆମେ ବନାଇବା ଦ୍ୱିତୀୟା ଘାଣ୍ଟ। ସେଥିପାଇଁ ମୁଁ ଯାଇଥିଲି ମାର୍କେଟ। ସବୁରୁ କିଛି କିଛି ପରିବା ବାଛିକି ମୁଁ ଆଣିଛି। ଏଇ ଘାଣ୍ଟ କେବଳ ଦ୍ୱିତୀୟା ଓଷାରେ ହିଁ କରାହୁଏ ଆଉ ମୋତେ ଏଇ ଘାଣ୍ଟ ବହୁତ ଭଲ ଲାଗେ। ଆପଣମାନେ ଘରେ ତିଆରି କରିକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ତାହେଲେ ଆସନ୍ତୁ ଜାଣିବା ଘାଣ୍ଟ ପାଇଁ କ'ଣ କ'ଣ ପରିବା ଦରକାର। ନଡ଼ିଆ କୋରା, ଗୋଟା ମୁଗ, ଅମୃତଭଣ୍ଡା, ବୋଇତାଳୁ, କାଙ୍କଡ଼, ବୁଢ଼ା କାକୁଡ଼ି, ଖମ୍ବ ଆଳୁ, ସାରୁ, ବାଇଗଣ, ରୁମା, କଞ୍ଚା କଦଳୀ, ପୋଟଳ, ଗାଜର, ଓଉ, ନାଲି ଚଣା ଆଉ ମଟର। ପ୍ରଥମେ ତେଲରେ ତେଜପତ୍ର ପକାଇ ଖମ୍ବ ଆଳୁ ଆଉ ସାରୁକୁ କିଛି ସମୟ ଭାଜିଦେବେ। ତାପରେ ସବୁ ପରିବା ସେଠି ପକାଇବେ। ବାଇଗଣ ଆଉ କଞ୍ଚା କଦଳୀକୁ ରଖିଥିବେ, ଟିକେ ପରେ ପକାଇବେ ସେଗୁଡ଼ାକ। ତାପରେ ଗୋଟା ମୁଗକୁ ପକାଇବେ। ଗୋଟା ମୁଗକୁ ଗୋଟେ ଦିନ ଆଗରୁ ବତୁରେଇକି ରଖିଥିବେ। ତାପରେ ହଳଦୀ ଲୁଣ ସେଥିରେ ପକାଇବେ। ତାପରେ 10ରୁ 15 ମିନିଟ୍ ଘାଣ୍ଟିଲା ପରେ ସେଠି ନାଲି ଚଣା ଆଉ ମଟରକୁ ପକାଇବେ। ନାଲି ଚଣା ଆଉ ମଟରକୁ ଟିକେ କୁକରରେ ସିଝେଇ ଦେବେ, ତାପରେ ସେଠି ପକାଇବେ। ତାପରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଜିରା, ଅଦା, କଞ୍ଚା ଲଙ୍କା ଆଉ ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ତାପରେ ଗୋଟେ କଡ଼େଇ ବସେଇ ସେଥିରେ ତେଲ ପକାଇକି ଟିକେ ଚିନି ପକାଇକି ସେଥିରେ ଗୁଜୁରାତି ପକାଇବା। ତାପରେ ସେ ମସଲାଟାକୁ ସେଥିରେ କଷିବା, ଯେମିତି ତା'ର ବାସ୍ନା, ଜିରାର ବାସ୍ନା ଚାଲିଯିବ, ତାକୁ ପୁରା ଭଲସେ କଷିବା। ତାପରେ ସେଇ ମସଲାକୁ ସେଇ ଘାଣ୍ଟରେ ପକାଇବା। ତାପରେ ତାକୁ ଗଳେଇ ଦେବା ଭଲକି। ତାପରେ ସେଠି ଲାଷ୍ଟରେ ଓଉକୁ ପକାଇବା। ତାପରେ ନଡ଼ିଆ କୋରା ପକାଇବା। ତାପରେ ଶେଷରେ ଆମେ ଗୋଟେ ଛୁଙ୍କ ଦେବା। ଗୋଟେ କଡ଼େଇ ବସେଇ ସେଥିରେ ଗୁଆ ଘିଅ ଦେବା। ତାପରେ ଜିରା ପକାଇବା। ତାପରେ ଶୁଖିଲା ଲଙ୍କା, ତାପରେ ଟିକେ ହିଙ୍ଗୁ ପକାଇବା। ଏଇଟା ହେଇଗଲା ଆମର ଛୁଙ୍କ। ସେଇ ଛୁଙ୍କକୁ ଆମେ ସେଇ ଘାଣ୍ଟରେ ପକାଇଦେବା। ତାପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, କେମିତି ତା ବାସ୍ନା ବାହାରକୁ ଚାଲି ନଯାଉ। ହେଇଗଲା ଆମର ଦ୍ୱିତୀୟା ଘାଣ୍ଟ। ଘରେ ସମସ୍ତେ ତିଆରି କରିବେ ଆଉ ଖାଇବାକୁ ଦେବେ ସମସ୍ତଙ୍କୁ ଆଉ କହିବେ କେମିତି ଲାଗିଲା।